ସିଧା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭୋଟିଂ କେନ୍ଦ୍ରରେ ନିଶ୍ଚିତ ଭାବେ ଭାରତରେ ଯଦି ଆପଣ ଦେଖିବେ ଗଣତାନ୍ତ୍ରିକ ଯୋଉ ପରମ୍ପରା ସବୁଠୁ ବଡ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେତେବେଳେ ମତଦାନ ସାବ୍ୟସ୍ତ କରିବେ ସମସ୍ତ ନାଗରିକ, କାହିଁକି ନା 5 ବର୍ଷରେ ଇଏ ଗୋଟିଏ ହିଁ ସୁଯୋଗ ଆସେ ସମସ୍ତଙ୍କ ପାଇଁ, 5 ବର୍ଷରେ ଇଏ ଗୋଟିଏ ଦିନ ଯୋଉଥିରେ କି ଆପଣ ପୁରା ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ନିଶ୍ଚିତ ଭାବେ ଗୋଟେ ସଶକ୍ତ ଭାରତ ଗଠନ ପାଇଁ ଏବଂ ସଶକ୍ତ ଭାରତ ପାଇଁ ଯୋଉ ଆମର ଗଣତାନ୍ତ୍ରିକ ପରମ୍ପରା ରହିଛି ସେଥିରେ ନିଶ୍ଚିତ ଭାବେ ଭୋଟ ଗୋଟେ ବଡ ପ୍ରକ୍ରିୟା ଏବଂ ସେଥିରେ ନିଶ୍ଚିତ ଭାବେ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜକୁ ସାମିଲ କରୁଛନ୍ତି ସେଭଳି ଏକ ପ୍ରକ୍ରିୟାରେ ଏବଂ ନିଶ୍ଚିତ ଭାବେ ସେ ଗୋଟେ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହୁଁଛନ୍ତି। ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ, ସେ ଗୋଟେ ବାର୍ତ୍ତା ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ପୁରା ସମାଜକୁ, ସବୁ ଯୁବବର୍ଗଙ୍କୁ, ସବୁ ରାଷ୍ଟ୍ରର ନାଗରିକଙ୍କୁ, ଯେ ନିଶ୍ଚିତ ଭାବେ ମତଦାନ ଯୋଉ କରିବାର ଅଧିକାର, ଯୋଉ ଅଧିକାର ଆମକୁ ଆମ କନଷ୍ଟିଟ୍ୟୁସନ ଦେଇଛି, ଯୋଉ ସମ୍ବିଧାନ ଆମକୁ ଦେଇଛି, ନିଶ୍ଚିତ ଭାବେ ସମସ୍ତେ ତାକୁ ସାବ୍ୟସ୍ତ କରିବା ଆବଶ୍ୟକ। ଘରୁ ବାହାରିକି ସମସ୍ତେ ମତଦାନ କରିବାର ଆବଶ୍ୟକ ରହିଛି। ତେଣୁ ସେଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ଯେତେବେଳେ ମଧ୍ୟ ସେଠି ପହଞ୍ଚିଥିଲେ ଦେଖିବେ ଲମ୍ବା ଲାଇନରେ ଲୋକମାନଙ୍କ ସହିତ ସେ ମିଶିଥିଲେ, ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ କରାଯାଇଥିଲା, ତାଙ୍କ ସହିତ ତାଙ୍କର ଏସପିଜି ଯୋଉ କମାଣ୍ଡର ମାନେ ରହିଛନ୍ତି ସେ ମଧ୍ୟ ଥିଲେ, ଏବଂ ନିଜେ ଯେହେତୁ ଆଜି ମଧ୍ୟ ଗାନ୍ଧୀନଗରରେ ମଧ୍ୟ ମତଦାନ ହେଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେଠୁ ନିର୍ବାଚନ ଲଢୁଛନ୍ତି, ଏବଂ ଦେଖିବେ ନିଶ୍ଚିତ ଭାବେ ଗୁଜରାଟ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିର ଗଡ ଭାବେ ପରିଚିତ ହୋଇଛି ଏବଂ ସର୍ବଭାରତୀୟ ସ୍ତରରେ ଗୁଜରାଟ ଏମିତି ଏକ ସ୍ଥାନ ଥିଲା ଯୋଉଠିକି ଭାରତୀୟ ଜନତା ପାର୍ଟିର କୋଉଠି ବି ପଦ୍ମ ନ ଫୁଟିଲେ ସେଠି ବି ପଦ୍ମ ଫୁଟୁଥିଲା। ତେଣୁ ନିଶ୍ଚିତ ଭାବେ ଗୁଜରାଟ ଗୋଟେ ଗଡ ଏବଂ ସେ ଗଡରୁ ସେ ଆସିଛନ୍ତି, ଆଜି ଦେଶର କମାଣ୍ଡ ସେ ଧରିଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ସେଠି ସେ ଭୋଟ ଦେବା ପାଇଁ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ମଧ୍ୟ ହବ ଲୋକମାନଙ୍କ ମଧ୍ୟରେ, ଏବଂ ଯୋଉ ଭୋଟିଂ ପରସେଣ୍ଟେଜ ଲଗାତାର ଭାବରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଭୋଟିଂ ହେଲା ତାକୁ ଜମ୍ପ କରିକି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବଢିଛି, ଏବଂ ଆଶା କରାହଉଛି ହୁଏ ଆଜି ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହଉଛି ଏଠି ଭୋଟିଂ ପରସେଣ୍ଟେଜ ଉପରେ ଗୁରୁତ୍ୱ ଦିଆଯାଉଛି ସବୁ ବର୍ଗର। ଦେଖିବେ ନିର୍ବାଚନ କମିଶନ କୁହନ୍ତୁ, ନିର୍ବାଚନ ଆୟୋଗ କୁହନ୍ତୁ, ରାଜ୍ୟର ଅଧିକାରୀ କୁହନ୍ତୁ ଏବଂ ନିଜେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଅପିଲ କରୁଛନ୍ତି ଯେ ନିଶ୍ଚିତ ଭାବେ ଭୋଟ ଅଧିକରୁ ଅଧିକ କିଭଳି ଭାବରେ ଆପଣ ଦେବେ, ଯେତେ ଭୋଟିଂ ପରସେଣ୍ଟେଜ ଅଧିକ ଆସିବ ସେଇଟା ହିଁ ଦେଶକୁ ଗୋଟେ ବଡ ମେସେଜ ଯିବ ଯେ କିଏ କାହାକୁ କାହା ସପକ୍ଷରେ ଚାହୁଁଛନ୍ତି, ଏବଂ ସଶକ୍ତ ଭାରତ ପାଇଁ ନିଶ୍ଚିତ ଭାବେ ଭୋଟିଂ କରିବାର ଅଧିକାର ସମସ୍ତଙ୍କର ରହିବା ଉଚିତ। ନିଶ୍ଚିତ ଭାବେ ସେହି ଆଧାରରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଏବଂ ନିଜେ ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ରହୁଛନ୍ତି। ସେ ନିଶ୍ଚିତ ଭାବେ କେବଳ ଗୁଜରାଟ ବାସୀଙ୍କ ପାଇଁ ବାର୍ତ୍ତା ନୁହେଁ, ଯେ ଏଭଳି ମେସେଜ ଦେବା ପାଇଁ ଚାହୁଁଛନ୍ତି ପୁରା ଭାରତ ବର୍ଷକୁ, ଯେହେତୁ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ସେ ମଧ୍ୟ ଗୁଜରାଟ ପହଞ୍ଚୁଛନ୍ତି। ଦେଖିବେ ଆଜି ମଧ୍ୟ ତାଙ୍କର 2 ନିର୍ବାଚନ ରାଲି ରହିଛି, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ନିର୍ବାଚନ ରାଲି ତାଙ୍କର ରହିଛି, ତାପରେ ମଧ୍ୟ ସେ ନିଜର କାର୍ଯ୍ୟବ୍ୟସ୍ତତା ବାହାର କରି ଆପଣ ଦେଖିବେ ଭୋଟିଂ ଦେଲା ପରେ ଯୋଉ କାଳି ଲାଗିଥାଏ ହାତରେ, ସେ କାଳିକୁ ମଧ୍ୟ ସେ ସୋ ଅଫ୍ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ମେସେଜ ଦେବା ପାଇଁ ଚାହୁଁଛନ୍ତି। ଯୋଉ ଆମର ଗଣତାନ୍ତ୍ରିକ ପରମ୍ପରା ରହିଛି, ବିଶ୍ୱର ସବୁଠୁ ବଡ ଗଣତାନ୍ତ୍ରିକ ରାଷ୍ଟ୍ର ହଉଛି ଭାରତ, ତେଣୁ ଭାରତର ଗଣତାନ୍ତ୍ରିକ ପରମ୍ପରାର ସବୁଠୁ ଗୋଟେ ବଡ ଅଙ୍ଗ ହଉଛି ନିର୍ବାଚନ, ଏବଂ ନିର୍ବାଚନ ହଉଛି ଏମିତି ଏକ ଜିନିଷ ଯୋଉଟାକି ଆମର ସରକାର କେମିତି ଚାଲିବ, କିଏ ସରକାର ଆସିବ, କିଏ ସରକାର ଗଠନ କରିବ ତାହା ସାବ୍ୟସ୍ତ ହେଇଥାଏ ଏଇ ନିର୍ବାଚନରୁ। ତ ନିର୍ବାଚନ ରଣାଙ୍ଗନ ଯେତେବେଳେ ସମସ୍ତେ ପ୍ରାର୍ଥୀ ଆସୁଛନ୍ତି, ତ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନିଜେ ଭୋଟ ଦେଲେ ଏବଂ ସମସ୍ତଙ୍କୁ ଯିଏ ମେସେଜ ଦେଲେ, ନିଶ୍ଚିତ ଭାବେ ଘରୁ ବାହାରକୁ ବାହାରିକି ଆସିକି ସମସ୍ତେ ଭୋଟ ଦେବାର ଆବଶ୍ୟକ ରହିଛି। ନିଶ୍ଚିତ ଭାବେ ଆଜି ଗୁଜରାଟର ଦେଖିବେ 26 ସିଟ୍ରୁ 25 ସିଟ୍ରେ ଆଜି ନିର୍ବାଚନ ହେଉଛି, ଅଲରେଡି ଗୋଟେ ସିଟ୍ ସେଠି ଭାରତୀୟ ଜନତା ପାର୍ଟି ହାତକୁ ଯାଇସାରିଛି, ଯେହେତୁ କ୍ୟାଣ୍ଡିଡେଟ୍ ସେଠି ଯିଏ ବିରୋଧୀ ଦଳ ଥିଲେ ସେ ଉଇଥ୍ରୋ କରିଥିଲେ, ଏବଂ ୟା ସହିତ ଦେଖିବେ ଆଜି ଅନେକ ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି ନିର୍ବାଚନରେ। ଆମର ମଧ୍ୟପ୍ରଦେଶ କଥା ଯଦି ଦେଖିବେ, ଜ୍ୟୋତିରାଜ୍ୟ ସିନ୍ଧିଆ ରହିଛନ୍ତି, ଶିବରାଜ ସିଂ ଚୌହାନ ରହିଛନ୍ତି, ସେଭଳି ଭାବରେ କର୍ଣ୍ଣାଟକକୁ ଆପଣ ଯଦି ଯିବେ ପ୍ରହଲ୍ଲାଦ ଯୋଶୀ, ଯିଏକି ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ନିର୍ବାଚନ ଆଜି ଲଢୁଛନ୍ତି। ଉତ୍ତରପ୍ରଦେଶକୁ ଯଦି ଯିବେ, ଉତ୍ତରପ୍ରଦେଶରେ ମଧ୍ୟ ବିଭିନ୍ନ ଫେଜ୍ ନିର୍ବାଚନ ସେଠି ହେଇଛି, 7 ଯାକ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ତେଣୁ ସେଠି ମଧ୍ୟ ଡିମ୍ପଲ ଯାଦବ ଯିଏକି ଅଖିଳେଶ ଯାଦବଙ୍କର ଧର୍ମପତି ରହିଛନ୍ତି, ସେ ମଧ୍ୟ ମେନପୁରରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଭାବରେ ମହାରାଷ୍ଟ୍ରକୁ ଯଦି ଯିବେ, ସମସ୍ତଙ୍କ ନଜର ରହିଛି ସୁପ୍ରିୟା ସୁଲେ ଏବଂ ଯିଏ ରହିଛନ୍ତି ଶରଦ ପାୱାରଙ୍କ ଝିଅ, ଏବଂ ଅଜିତ ପାୱାରଙ୍କ ଯିଏ ଧର୍ମପତି ରହିଛନ୍ତି ସୁନିତ୍ରା ପାୱାର, ସେଠି ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଗୁଜରାଟ ଦେଖିବେ, ଗୁଜରାଟ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଗୋଟିଏ ପର୍ଯ୍ୟାୟରେ ସେଠି 26 ସିଟ୍ରେ ମତଦାନ ହେବା କଥା, କିନ୍ତୁ ଗୋଟିଏ ସିଟ୍ ଯେହେତୁ ଭାରତୀୟ ଜନତା ପାର୍ଟି ଖାତାକୁ ଆସିସାରିଛି, ଆଜି 25 ସିଟ୍ରେ ସେଠି ମତଦାନ ହେଉଛି। ଏବଂ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା, ଯୋଉ ପୋଲିଂ ବୁଥକୁ ସେ ଯାଇଛନ୍ତି, ବ୍ୟାରିକେଟିଂ କରାହେଇଛି, ସୁରକ୍ଷାକୁ ଅଧିକ ଗୁରୁତ୍ୱର ସହିତ ସେଠି ନିଆଯାଇଛି, ତାଙ୍କର ସ୍ୱତନ୍ତ୍ର ଯୋଉ ଏସପିଜି ପ୍ରୋଟୋକଲ୍ ମେଣ୍ଟେନ୍ ହୁଏ, ପ୍ରଧାନମନ୍ତ୍ରୀ ଯେକୌଣସି କାର୍ଯ୍ୟକୁ ଯାଆନ୍ତି ତେଣୁ ସେଠି ମଧ୍ୟ ଏସପିଜି ମେଣ୍ଟେନ୍ କରାହେଇଛି।
ତା ସହିତ ଯୋଉ ଲୋକାଲ ସ୍ଥାନୀୟ ଅଧିକାରୀ ପୋଲିସ ଅଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ସେଠି ଦେଖିପାରୁଥିବେ ଯେଉଁଭଳି ଭାବରେ ରାଲି ବା ନିର୍ବାଚନ ସମୟରେ ସେ ଯାଆନ୍ତି ସେହିଭଳି ଭାବରେ ମଧ୍ୟ ସେଠି ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନଙ୍କ ସହିତ ମଧ୍ୟ ସିଏ ଅଟକି ରହିକି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଛୁ ଯେଭଳି ଭାବରେ ଅଟକି ରହିକି କଥା ହୁଅନ୍ତି ସେମିତି ମଧ୍ୟ ସେ କଥା ହେଉଛନ୍ତି, କାହାକୁ ବାୟୋଗ୍ରାଫି ଦେଉଛନ୍ତି, କାହାକୁ ଅଟୋବାୟୋଗ୍ରାଫି ଦେଉଛନ୍ତି, କେଉଁଠି ଯୋଉ ତାଙ୍କର ପ୍ରଶଂସକ ମାନେ ରହିଛନ୍ତି, ଯୋଉ ଶୁଭେଚ୍ଛୁ ମାନେ ରହିଛନ୍ତି, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିବେ ଇ ଯୋଉ ସ୍ଥାନରେ ସେ ବର୍ତ୍ତମାନ ଭୋଟ ଦେଇଛନ୍ତି ମତଦାନ ସାବ୍ୟସ୍ତ କରୁଛନ୍ତି ନିଶ୍ଚିତ ଭାବେ ସେଠି ଆହୁରି ଅଧିକ ଭୋଟିଂ ହେଇପାରେ ଏବଂ ଦେଖିବା ଲମ୍ବା ଧାଡି ମଧ୍ୟ ସେଠି ଦେଖିବାକୁ ମିଳୁଛି। ଖାସ କରି ଯୋଉ ଯୁବ ସମାଜର ରହିଛନ୍ତି ବ୍ୟକ୍ତିବିଶେଷ ମାନେ ସେମାନେ ମଧ୍ୟ ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀଙ୍କ ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, ଫଟୋ ନେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆଜି ହେଉଛି ଥାର୍ଡ ଫେଜ୍। ଆହୁରି ମଧ୍ୟ ଯଦି ଆପଣ କହିବେ ଯୋଉ ସାତଟି ଫେଜ୍ ରହିଛି ଆହୁରି ମଧ୍ୟ ଚାରିଟି ଫେଜ୍ ରହିଛି, ନେକ୍ସଟ ଫେଜ୍ରେ ମଧ୍ୟ ଆମର ଓଡ଼ିଶାରେ ନିର୍ବାଚନ ରହିଛି। ନିଶ୍ଚିତ ଭାବେ ଗୁଜରାଟ ଉପରେ ସମସ୍ତଙ୍କ ନଜର ଥିଲା, ଆଉ ସେଠି ମତଦାନ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ସେଠି ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଯୋଉ ଅଧିକାର ଯୋଉ ସମ୍ବିଧାନ ଯୋଉ ଅଧିକାର ଦେଇଛି ତାହାକୁ ମଧ୍ୟ ସେ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ମଧ୍ୟ ଅମିତ ଶାହ ରହିଛନ୍ତି ଏବଂ ଉଭୟ ପାଖରେ ଦେଖିପାରୁଥିବେ ଯୋଉ ବ୍ୟାରିକେଟିଂର ଉଭୟ ପାଖରେ ଯୋଉ ଲୋକମାନେ ରହିଛନ୍ତି କିଭଳି ଭାବେ ଉତ୍ସାହିତ ରହିଛନ୍ତି, ଲୋକମାନେ ସମସ୍ତେ ଯେତେବେଳେ ପ୍ରଧାନମନ୍ତ୍ରୀ ସକାଳେ ପାଇଛନ୍ତି ନିଶ୍ଚିତ ଭାବେ ସମସ୍ତେ ଗୋଟେ ଖୁସି ମନାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।